ଗୁଡ୍ ଆଫ୍ଟରନୁନ୍ ଫ୍ରେଣ୍ଡସ୍, ମୁଁ ଲାଇଫ୍ ଷ୍ଟକ୍ ଜେନେକ୍ସରୁ ଅଜିତ ମହାନ୍ତି। ମୁଁ ଆଜି ଦେଖାଉଛି ଆପଣଙ୍କ summer pruning, hot climate apple ପ୍ଲାଣ୍ଟରେ କେମିତି ସମର ପ୍ରୁନିଂ କରନ୍ତି। ଦେଖନ୍ତୁ, ଏ ଗଛରେ କେମିତି କରନ୍ତି। ବହୁତ ଲୋକ ଜାଣନ୍ତିନି ଯେ ସମର ପ୍ରୁନିଂ କ'ଣ। ଲୋକ ଭାବନ୍ତି ବୋଧେ ଶୀତ ଦିନେ ଯେତେବେଳେ ପତ୍ର ଝଡ଼ିଯାଏ, ତାପରେ ପ୍ରୁନିଂ ହୁଏ, କଟିଂ ଆଣ୍ଡ ପ୍ରୁନିଂ ହୁଏ। କିନ୍ତୁ ସମର ପ୍ରୁନିଂ ବିଷୟରେ ବହୁତ କମ୍ ଲୋକ ଜାଣିଛନ୍ତି। ସମର ପ୍ରୁନିଂ ଦେଖନ୍ତୁ, ଏ ଗଛକୁ ମୁଁ ଦେଖାଉଛି ଆପଣଙ୍କୁ କେମିତି। ଦେଖନ୍ତୁ, ଗଛ ମୂଳରେ କେମିତି ବିଭିନ୍ନ ଡାଳ କେମିତି ବାହାରି ଆସିଛି ଦେଖନ୍ତୁ। ଯେତେବେଳେ ପୁଣି ବର୍ଷା ହେଇଯିବ, ଦେଖିବେ ପୁଣି ଆପଣଙ୍କର ଗଛ ପୁଣି ଘଞ୍ଚ ହେଇଯିବ ଏବଂ ବହୁତ ଡାଳ ଏଥିରେ ବାହାରିବ। ଏବଂ ଦେଖନ୍ତୁ, ଏଥିରେ ଯେଉଁ ଗଛ ଗୁଡ଼ାକ, ଯେଉଁ ଡାଳ ଗୁଡ଼ା ବାହାରୁଛି, ଏଗୁଡ଼ା ସବୁ ଯେଉଁ କହନ୍ତି ୱାଟର ସ୍ପ୍ରାଉଟ୍ସ। ଏଗୁଡ଼ାକ ଏଥିରେ ଆପଣଙ୍କର ଗଛରେ କ'ଣ ହୁଏ ନା ଆପଣଙ୍କର ଲିଡର ସହିତ କମ୍ପିଟିସନ୍ କରେ। ଏବେ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଏ ଗଛ ଗୁଡ଼ାକ କେମିତି ଆପଣଙ୍କର ଘଞ୍ଚ ହେଇଯାଇଛି। ଯେତେବେଳେ ଏବେ ବର୍ଷା ଦିନ ଷ୍ଟାର୍ଟ ହେଇଯିବ, ଦେଖନ୍ତୁ, ଏଇଟା ବେଣ୍ଡିଂ ହେଇଛି। ଏ ବେଣ୍ଡିଂ ଦେଖନ୍ତୁ, ତା ଦେହରେ କେମିତି ୱାଟର ସ୍ପ୍ରାଉଟ୍ସ ବାହାରିଛି। ତାକୁ ଆମେ ଏମିତି କାଟିକି ବାହାର କରିଦେବା ଏବଂ ଧୀରେ ଧୀରେ ଆମେ ଯେଉଁ ଦେଖୁଛନ୍ତି ମୂଳ ଗୁଡ଼ାକ, ସବୁବେଳେ ମନେ ରଖିଥାନ୍ତୁ, ଯେଉଁ ଗଛର ମୂଳ ସେଗୁଡ଼ା ସବୁବେଳେ ସଫା ରଖିବା ଉଚିତ। ଆପଣଙ୍କ ମିନିମମ୍ 1.5 ଫୁଟରୁ 2 ଫୁଟ ଉଚ୍ଚା ଉପରକୁ ଗଛ ତଳ ପୁରା ସଫା ରଖିବା ଉଚିତ। ଦେଖନ୍ତୁ, ଏଗୁଡ଼ା ସବୁ ଯେଉଁ ୱାଟର ସ୍ପ୍ରାଉଟ୍ସ ଗୁଡ଼ାକ ବାହାରିଛି, ମୁଁ ତାକୁ କେମିତି ଧୀରେ ଧୀରେ ତାକୁ ସବୁ କାଢ଼ି ବାହାର କରିଦେଉଛି ଏବଂ ସଫା କରିଦିଅନ୍ତୁ ଏଇ ଯେଉଁ ୱାଟର ସ୍ପ୍ରାଉଟ୍ସ ଗୁଡ଼ାକ। ନହେଲେ ଇଏ ଗୁଡ଼ା କ'ଣ ହେବ ନା ଆପଣ ଏତେ ଜୋରରେ ଘଞ୍ଚ ଏବଂ ବୁଶ୍ ହେଇଯିବ ଯେ ଆପଣଙ୍କ ପ୍ରୋବ୍ଲେମ୍। ଦେଖନ୍ତୁ, ଏଗୁଡ଼ାକ ସବୁ ୱାଟର ସ୍ପ୍ରାଉଟ୍ସ ଗୁଡ଼ାକ ଗୋଟେ ସବୁ ଆମେ କାଟିକି ତାକୁ ସଫା କରିଦିଅନ୍ତୁ। ଏବଂ କାଟି ସାରିଲା ପରେ ମଧ୍ୟ ଯେଉଁ ଜାଗାରେ କାଟୁଛନ୍ତି, ସେଥିରେ ଆପଣ କପର ଅକ୍ସିକ୍ଲୋରାଇଡ଼ର ଲେପ ଦିଅନ୍ତୁ। ଏଗୁଡ଼ାକ ଆମେ ଛାଡ଼ିଦେବା, କାହିଁକିନା ଦେଖନ୍ତୁ, ଏଇ ଯେଉଁ ଗଛ ଯେଉଁଗୁଡ଼ାକ ଛାଡ଼ିଦେଲି ମୁଁ, ସେଗୁଡ଼ାକ ଅଛି, ବିମା ଗୁଡ଼ାକ ବାହାରିଛି। ଆମେ ଦେଖି ଲକ୍ଷ୍ୟ କରିବା ଯେ କେଉଁ ଡାଳ ଗୁଡ଼ାକ, ୱାଟର ସ୍ପ୍ରାଉଟ୍ସ ଗୁଡ଼ାକ ଘଞ୍ଚ ହେବ ଏବଂ ଆମ ଗଛକୁ ଆପଣଙ୍କୁ ବୁଶ୍ ଭଳିଆ କରିଦେବ, ଯାହାଫଳରେ କ'ଣ ହେବ ନା ଆପଣଙ୍କ ଗଛକୁ ମେଣ୍ଟେନ୍ କରିବା ବହୁତ ଡିଫିକଲ୍ଟ ହେଇଯିବ। ଦେଖନ୍ତୁ, ମୁଁ ସେଗୁଡ଼ା ସବୁ କାଟିକି ବାହାର କରିଦେଉଛି। ଏବେ ଦେଖନ୍ତୁ, ଯେଉଁ ଡାଳ ଗୁଡ଼ାକ ଭିତରକୁ ପଶି ଆସିଛି କିମ୍ବା ଆପଣଙ୍କୁ ଘଞ୍ଚ କରୁଛି, ସେଗୁଡ଼ାକ ଆପଣ କାଟିକି ସଫା କରିଦିଅନ୍ତୁ। ମଝି ଅଂଶ ଗୁଡ଼ାକ ସବୁବେଳେ ସଫା ରଖିବେ ଏବଂ ଯେମିତି ଲାଇଟ୍ ପାସ୍ କରିବ। ଦେଖନ୍ତୁ, ଏଗୁଡ଼ା ଅଛି ଡାଳ ଦେହରେ କେମିତି ୱାଟର ସ୍ପ୍ରାଉଟ୍ସ ବାହାରିଥିଲା ଯେଉଁ ବେଣ୍ଡିଂରେ, ତାକୁ ସବୁ କାଟି ଆପଣ ସଫା କରିଦେଲେ। ସେମିତି ଆପଣ ଗୁଡ଼ା ସବୁ ସଫା ଧୀରେ ଧୀରେ କରିଦେବେ ଏବଂ କରିଦେଲେ କ'ଣ ହେବ ନା ଯେତେବେଳେ ବର୍ଷା ଦିନ ଆସିବ, ଏଗୁଡ଼ା ସବୁ ଏଗୁଡ଼ା ବେଣ୍ଡିଂ ହେବାକୁ ପଡ଼ିବ ନା। ଏଗୁଡ଼ା ବେଣ୍ଡ ନ କଲେ ଆପଣଙ୍କ ଏଇଟା କ'ଣ ହେବ ନା ଉପରକୁ ଉଠିବ, ପାରାଲାଲ ହେଇକି ଆପଣଙ୍କର ଲିଡର ସହିତ କମ୍ପିଟ୍ କରିବେ। ତେଣୁ ଆପଣ ସବୁବେଳେ ସେ ଲିଡରକୁ ମେଣ୍ଟେନ୍ କଲେ ଏବଂ ସାଇଡ଼୍ ଯେଉଁ ବ୍ରାଞ୍ଚେସ୍ ଗୁଡ଼ାକ ଆପଣ ବେଣ୍ଡିଂ କରିବେ ଆଉ ଯେଉଁ ୱାଟର ସ୍ପ୍ରାଉଟ୍ସ ଗୁଡ଼ାକ ବାହାରିଛି, ସେଗୁଡ଼ାକ ସବୁ ଆପଣ କାଟିକିରି ସଫା କରିଦିଅନ୍ତୁ। ଯାହାଫଳରେ କ'ଣ ହେବ ନା ଯେତେବେଳେ ବର୍ଷା ଦିନ ଆସିବ, ସେତେବେଳେ ପୁଣି ଦେଖିବେ ଆପଣଙ୍କର ନୂଆ ବ୍ରାଞ୍ଚେସ୍ ଆସିବ ଏବଂ ବ୍ରାଞ୍ଚେସ୍ ଗୁଡ଼ାକ ଗ୍ରୋଥ୍ କରିବ। ଏଇଟା ଦରକାର ନାହିଁ ଏ ଡାଳଟା। ତେଣୁ ଏ ଡାଳ ଗୁଡ଼ାକ, ଏଗୁଡ଼ାକ ସବୁ ଯେଉଁ ଉପରକୁ ଦେଖନ୍ତୁ, ପାରାଲାଲ ହେଇକି ଉଠୁଛି, ଭର୍ଟିକାଲି ହେଇକି ହରିଜଣ୍ଟାଲ ୱେରେ ଉଠୁଛି, ସେଗୁଡ଼ାକ ଇଏ କରନ୍ତୁ। ଦେଖନ୍ତୁ, ଏଇଠି ୱାଟର ସ୍ପ୍ରାଉଟ୍ ବାହାରିଛି, ତାକୁ ମୁଁ କାଢ଼ିକି ବାହାର କରିଦେଲି। ଆସ୍ତେ ଆସ୍ତେ ଧୀରେ ଧୀରେ ସଫା କରିଦିଅନ୍ତୁ। ଯାହାଫଳରେ କ'ଣ ହେବ ନା ଯେତେବେଳେ ଆପଣ ନଭେମ୍ବର ମାସ ଆସିବ, ଡିସେମ୍ବର ମାସ ଆସିବ, ସେତେବେଳେ ଆପଣଙ୍କ ଯେତେବେଳେ ଡର୍ମିନେନ୍ସି ପିରିୟଡ଼ରେ ଆପଣ ସେତେବେଳେ ଯେତେବେଳେ କଟିଂ କରିବେ, ସେତେବେଳେ ଆପଣଙ୍କର ବୀମା ଏବଂ ଭଲ ଫୁଲ ଏବଂ ଭଲ ଫଳ ଧରିବା ପାଇଁ ସୁବିଧା ହେବ। ଏବଂ ଯେହେତୁ ଲାଇଟ୍ ପାସ୍ କରିବା ନିହାତି ଦରକାର, ଦେଖନ୍ତୁ କେତେ ବଢ଼ିଆ ଭାବରେ ହେଇଛି। ଯଦି ଫର୍ଦର କିଛି ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋତେ ଆପଣ କଣ୍ଟାକ୍ଟ